ಇಲ್ಲಿ ನಾ ಕೊಂಡ್ ಮಮ್ಮ ತಾನ್ಯಾ ಅನ್ಯಾ ಈ ವಯಸ್ ಆಪಣ ಶುಣಿಥಿವ ಅಲ್ರೆಡಿ ಬಹುತ ಸೀರಿಯಲ್ ರೇ ಗಾಯ್ಸ್ ವೆಲ್ಕಮ್ ಬ್ಯಾಕ್ ಟು ಮೈ ಚಾನೆಲ್ ಗುಡ್ ಮಾರ್ನಿಂಗ್ ಟು ಎವ್ರಿ ಒನ್ ಸೋ ಗುಗ್ಗಿಂದ ಅನೇಕ ರೈಸ್ ಅಭಿಮಾ ಹಾಯ್ ಸೇ ಈಟಿಂಗ್ ಲಾಟ್ ಆಫ್ ಸೇ ಪೂರಾ ಪಾಚಿಲಾ ಬಣ್ಣ ಖಾಉಛಿ ಹಾಯ್ ಸೇ ಮಾಙ್ಕಡ ದೇಖಿಲಿ କେମିତି କଣ ସେଡୁ ପାଚିଲା ବଣ୍ଡା ସବୁ ଆଣି ଖାଇଯାଇଛି ନା ଶତ୍ରୁ ସେଇଠି ଅଛି ଦେଖିଥିଲେ ମାନେ ତ ଆରମ୍ଭ କରିବା ଶତ୍ରୁକୁ ସକାଳେ ତ ଏବେ ଆସିକି 10 ଉପରେ ହେଲାଣି ତ ବିଶ୍ୱାସ କରନ୍ତୁ ପଖାଳ ଭାତ ଖାଇକି ପୁରା ଶୋଇପଡ଼ିଥିଲି ଆଣ୍ଡ ବଡ଼ ବୋଉ ମୋ ପାଇଁ ସ୍ପେଶାଲି ଯାହାକି ଆମର ଯେଉଁ ବଗିଚାରେ ଲଗା ହେଇଥିଲା ବାଇଗଣ ୱିଥ୍ କଲରା ତ ଯେଉଁ ମସଲାଟା ସେଇଟା ମୁଁ ବହୁତ ପସନ୍ଦ କରେ ତ ବଡ଼ ବୋଉକୁ ମୁଁ ଅଲରେଡ଼ି ଜାଣିଥିଲା ଯେ ମୋତେ ଏଇଟା ପସନ୍ଦ ତ ସେଇଥିପାଇଁ ବଡ଼ ବୋଉ ମୋ ପାଇଁ ଆଗରୁ ଆଣ୍ଡ ଭାଉଜ ବି ସେ କାଟାକାଟି ସବୁ କରିକି ମସଲା ମସଲା ଦେଇକି ସବୁ ଅଲରେଡ଼ି ବନେଇ ଦେଇଥିଲେ ତ ତାହାପରେ କ'ଣ ହେଲା ନା ପଖାଳ ଭାତ ପୁରା ଖାଇଦେଇଛି ଅବିଭିଅସ୍ଲି ପଖାଳ ଭାତ ଖାଇଲେ ଯାହା ବି ଅଳସ ଲାଗିବ ଆଣ୍ଡ ତାପରେ କ'ଣ ନା ପୁରା ତ ମୁଁ ନିଦ ଲାଗିବ ତ ସେ ଯେତେବେଳେ ଖାଇଦେଇଛି ଆସି ମୁଁ ପୁରା ଶୋଇପଡ଼ିଛି ଆଉ ମାନେ ଉଠିଲି ପୁଣି ଏବେ ଆସିକି 12 ପାଖାପାଖି ଗୋଟାଏ ଏବେ ଆସି 3 ହେବ ସରି 3 ପରେ ଏବେ ଆମର ପିସି ଯେଉଁ ବନେଇଥିଲେ ଭାତ ମାଛ ଡାଲି ଏବେ ପୁଣି ଆସିକି ଖାଇକି ଏବେ ଜଷ୍ଟ ଆପଣମାନଙ୍କ ସହ ଇଣ୍ଟରାକ୍ଟ କରୁଛି ଆଣ୍ଡ ବିଶ୍ୱାସ କରନ୍ତୁ ଆମର ଛାତରେ ଭିୟୁ ସନ୍ଲାଇଟ୍ ପଡ଼ିଛି ଏପଟେ ଆଣ୍ଡ ଯେଉଁମାନେ ସବୁ କୁଣିଆ ସବୁ ଆସିଥିଲେ ସବୁ ଆଜି ସମସ୍ତେ ପଳେଇଲେ ଆଣ୍ଡ ମୋ ସାନ ଭାଇ ବଳି ସିଏ ବି ମୁଁ ପଳେଇଛି ଘରକୁ ଏବେ ଏବେ ଗଲା ବର୍ତ୍ତମାନ ସ୍କୁଟି ନେଇଗଲା ଆଣ୍ଡ ମୁଁ ଏବେ ଏଇଠି ରହିବି 4-5 ଦିନ ପରେ ପୁଣି ଆଉଥରେ ଘରକୁ ଯିବି ଆଣ୍ଡ ତାପରେ ଆଣ୍ଡ ଫ୍ୟାମିଲିରେ ମୋ ଦେଇ ବି ସମସ୍ତେ ପଳେଇଲେ ସମସ୍ତେ ପଳେଇଲେ କେବଳ ମୁଁ ହିଁ ଅଛି ଆଣ୍ଡ ଗୁଗୁ ଅଛି ମୋ ଫ୍ୟାମିଲି ଅଛି ମାନେ ବୋଉ ଅଛି ଦ୍ୟାଟ୍ସ ଇଟ୍ ଆଣ୍ଡ ଏବେ ବର୍ତ୍ତମାନ ଆଗକୁ କ'ଣ କରିବି ଆପଣମାନଙ୍କୁ ନିହାତି ଦେଖେଇବି ତ ଆପଣମାନେ ଏମିତି ମୋ ଛା ବ୍ଲକ୍ରେ ଯୋଡ଼ିହେଇକି ଥାଆନ୍ତୁ ବାଏ ମେରି ମେଲା ଆମେ ଯାଉଛୁ ଲାଗୁଛି ସୋ ଏବେ ଦିଦି ମୋ ଦେଇ ଘରକୁ ପଳେଇଲା ଯାଉଛି ହେଉଛି ଦିଦି ଦିଦି କ'ଣ ଖାଇଲୁ ଆଜି କ'ଣ ଖାଇଛୁ ହାଣ୍ଡି ଆଜି କ'ଣ ଖାଇଲୁ ଆଜି ଛତୁଆ ତୁ କ୍ଷୀରି ଖାଉଥିଲୁ ସକାଳେ ଗାଇସ୍ ଆମର ଛାତର ଗୋଟିଏ ଗୁଡ଼୍ ପଏଣ୍ଟ ହେଉଛି କ'ଣ କହିବି ଆପଣମାନଙ୍କୁ ଯେତେବେଳେ ରିଲ୍ କରିବାକୁ ହେବ ସନ୍ଲାଇଟ୍ ଏତେ ସୁନ୍ଦର ଭାବେ ପଡ଼ୁଛି ଯେତେବେଳେ ସନ୍ଧ୍ୟା ହେଇଯିବ ସୋ ସି ଗାଇସ୍ ଏପଟେ ସନ୍ଲାଇଟ୍ ଅଛି ବଟ୍ ବହୁତ ହିଁ ମାନେ ଭିଡ଼ିଓ ଗୋଟେ ବନେଇବା ପାଇଁ ବହୁତ ବଢ଼ିଆ ଲାଗିବ ୟା ସୋ ଇଏ ହେଉଛି ମୋ ପିସିଙ୍କ ଝିଅ ନା କ୍ୟୁଟ୍ ସବୁଠୁ କ୍ୟୁଟ୍ ଆଣ୍ଡ ବିଶ୍ୱାସ କରନ୍ତୁ ଆ ଭଏସ୍ ବି ବହୁତ କ୍ୟୁଟ୍ ପୁରା କୁନି ଭଏସ୍ ଭଳିଆ କେମିତି କଥା ହେଇଥିଲି ତ ନାଁ କ'ଣ ମାମା ତାନ୍ୟା ଆନ୍ୟା ଏଇ ଭଏସ୍ ଆପଣମାନେ ଶୁଣିଥିବେ ଅଲରେଡ଼ି ବହୁତ ସିରିଏଲ୍ରେ ତା ଭଏସ୍ ପୁରା କ୍ୟୁଟ୍ ଟାଇପ୍ର ଏମିତି ନା ଆଚ୍ଛା ତମ ଘର କେଉଁଠି ବରପଦା ସେ ଏବେ ପାଠ ବଡ଼ ହେଲେ କ'ଣ ହବ ମାମା ମାଷ୍ଟର ବଡ଼ ହେଲେ ସେ ଟିଚର୍ ହବ ଆଣ୍ଡ ସେ ଯଦି ଯେଉଁ ପିଲା ପାଠ ପଢ଼ିବେନି କ'ଣ କରିବୁ ବାଡ଼େଇବି ତାକୁ ତାକୁ ସମସ୍ତଙ୍କୁ ବାଡ଼େଇବ ନା କ'ଣ ସି ଇଜ୍ ଏ ଗୁଡ୍ ଗାର୍ଲ ଆର୍ ୟୁ ଗୁଡ୍ ଗାର୍ଲ ଗୁଡ୍ ଗାର୍ଲ କହିଲେ ହାଇ ଏଭ୍ରିୱାନ୍ ହାଇ ଏଭ୍ରିୱାନ୍ ଆଇ ଆମ୍ କ'ଣ ତ ନା କ'ଣ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆପଣମାନେ ବିଲିଭ୍ କରିପାରିବେନି ଗାଇସ୍ ଲକ୍ଷ୍ମୀର କାମ ମାନେ 2 ଘଣ୍ଟା ପଳାଉଛି ମାନେ ତା ଦେହର ହେୟାର ପ୍ରୋବ୍ଲେମ୍ ଯେଉଁ ଅଛି 2 ଘଣ୍ଟା ସମୟ ଲାଗିଯାଉଛି ମାନେ ଦେଖିବେ କ'ଣ କ'ଣ ସବୁ ପଡ଼ୁଛି ମେଡ଼ିସିନ୍ ଖାଇବା ପାଇଁ ତାକୁ 2 ଘଣ୍ଟା ଲାଗୁଛି ସେ ବହୁତ ହିଁ ହଇରାଣ କରୁଛି ଆଣି ଏଇ ସାଇଡ଼୍ରେ ବସିଛି ଆଣି ଏଇଠି ସବୁ ଜିନିଷଗୁଡ଼ା ତା'ର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଇଏ ମୋ ଗୁଗୁଲିଟା ବେଳେ କି ହବ ସୁନା ଝିଅଟା ସୋ ଇଏ ତା'ର ମେଡ଼ିସିନ ତାପରେ ଏତିକି ଭାବୁଥିବେ ଆପଣ କମ୍ରେ ବାତିକି 2000 ଟଙ୍କାର ମେଡ଼ିସିନ ସବୁ ଅଛି ମେଡ଼ିସିନ ଖାଇବ ମେଡ଼ିସିନ ଖାଉନି ନଷ୍ଟ ହେଇଗଲା ଏବେ ଜଷ୍ଟ ଆଣିଥିଲି
ତ ପୁରା ଗୁଣ୍ଡ କରିଦେଇଛି ଖାଇଦେବ ଚିକେନ ଆଜି ଆଜି ଦଶ ଦିନ ପନ୍ଦର ନା ପନ୍ଦର ଦିନ ପରେ ଖାଇଲା। सो गाइस वर्तमान नूतन पूजा एवं सरीगला एंड तापर एवं खाया पीला सो एसिक एगारटा है पूरा निद लगे विश्वास करूँ तो पूरा निद लगे सो ए पूरी डालमा खाइल एंड आज समस्ते अधा लोक पड़े निजर घर को एंड मुँह रही फैमिली के अच्छा एंड समस्ते एवं खाई शोबे एंड मुझे शोबी एंड आपन मैं निजे पसंद से लाइक सैड एंड सब्सक्राइब करके जमा भी मिले गुड नाइट एंड टेक केयर।